ସମସ୍ତ ନମସ୍କାର ମୁଁ ଜ୍ୟୋତି ମୋ ଫିଲ୍ମ ରିଲିଜ୍ ହେଉଛି ଫ୍ରମ୍ ମି ଟୁ ୟୁ ନଭେମ୍ବର 1 ରେ ସୋ ନିଶ୍ଚୟ ଯିବେ ଆପଣଙ୍କ ନିକଟ ସିନେମା ହଲ୍ସକୁ ଆଣ୍ଡ ମୋ ସାଙ୍ଗରେ ଶ୍ରଦ୍ଧା ଅଛନ୍ତି ଅମ୍ଲାନ ଅଛି ବିଜୟ ସାର୍ ଅଛନ୍ତି ଜୀବନ ଦା ଅଛନ୍ତି ପିଣ୍ଟୁ ଦା ଅଛନ୍ତି ସୋ ବହୁତ ଭଲ ଲାଗିବ ଆପଣଙ୍କ ଫିଲ୍ମ ଗୋଟେ ଫ୍ୟାମିଲି ପ୍ୟାକ୍ ଫିଲ୍ମ ଗୋଟେ ଆକ୍ସନ୍ ପ୍ୟାକ୍ ଫିଲ୍ମ ଆପଣ କହିପାରିବେ ସୋ ବହୁତ ଆପଣଙ୍କୁ ଭଲ ଲାଗିବ ମୋର ସେତିକି ଆଶା ମୋତେ ସେତିକି ଆଶୀର୍ବାଦ କରନ୍ତୁ ଫିଲ୍ମଟା ବହୁତ ଭଲ ହଉ ଆପଣଙ୍କ ଆଶୀର୍ବାଦ ରହୁ ଆଉ ଓଡ଼ିଆ ସିନେମାକୁ ଦେଖନ୍ତୁ ଧନ୍ୟବାଦ।